ভাৰত আৰু ৱেষ্টজেৰে চালি থকা দুই মেচ বিশিষ্ট টেষ্ট চিৰিজৰ তৃতীয় মেচ গত কালি খেলা যায় তাৰ পূৰ্বৰ ক্ৰিকেট জগতৰ আছিলা এক বড় খবৰ এই মেচ্ৰ প্ৰথম ইনিংছৰে ভাৰতীয় দলৰ অপনাৰ ৰোহিত শৰ্মা অশী ৰন যশশ্ৰী জৈশাল অথাৱন ৰট কোহলি একশ একৈশ ৰন বলৰী সীমিত নবে অভৰৰে ভাৰত চাৰিশ অৰ্তি ৰন সংগ্ৰহ কৰিছিল কিন্তু তৃতীয় দিনৰ খেল আৰ ৱেষ্টজ দলৰ দুই ষ্টাৰ বেটছমেন ମଇଦାନରେ ଆସି ଛକା ଚୌକାର ବର୍ଷା କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଉଥିବା ବେଳେ ଇନିଂସର ପଚାଶ ଓଭରରେ ପ୍ରବଳ ବର୍ଷା ହେବା କାରଣରୁ ମ୍ୟାଚ୍ଟି ବନ୍ଦ ହୋଇଯାଇଥିଲା ଏହାପରେ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଭାରତୀୟ ଦଳର ଚମତ୍କାର ବୋଲିଂ ଆଗରେ ୱେଷ୍ଟଇଣ୍ଡିଜ୍ ଦଳର ବ୍ୟାଟ୍ସମ୍ୟାନ୍ମାନେ ଧରାଶାୟୀ ହୋଇଥିବା ବେଳେ ଫଳରେ ଭାରତୀୟ ଦଳକୁ ସଫଳ ୱିକେଟ୍ ମିଳିଥିଲା ତେବେ ଚାଲନ୍ତୁ ଜାଣିବା ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଗତକାଲି ତୃତୀୟ ଦିନର ଖେଳ ଆରମ୍ଭରେ ୱେଷ୍ଟଇଣ୍ଡିଜ୍ ଦଳର ଷ୍ଟାର୍ ବ୍ୟାଟ୍ସମ୍ୟାନ୍ ବ୍ରଥୁଏଡ଼ ମଇଦାନର ଚତୁଃପାର୍ଶ୍ୱରେ ଛକାଚୁକା ବର୍ଷା କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଉଥିବା ବେଳେ ଅନ୍ୟପଟେ ଭାରତୀୟ ଦଳର ଷ୍ଟାର୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ଚମତ୍କାର ବୋଲିଂ କରି ୱେଷ୍ଟଇଣ୍ଡିଜ୍କୁ ଦୁଇଶହ ନଅ ରନ୍ରେ ଅଟକାଇଥିଲେ ଏହି ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ cua mama सratत गोटे कर नेथली